ସେଇ ପରମ କାରୁଣିକ ଦୟାଳୁ ଆମର ପରମ ହିତୈଷୀ ଶୁଭାକାଂକ୍ଷୀ ସେଇ ପରମ ପିତାକୁ ଆମେ ଓମ୍ ଉଚ୍ଚାରଣ କରି ତାଙ୍କର ଆବାହନ କରିବା। ଓ ସେଇ ଦୟାଳୁ ପରମ ପିତାଙ୍କର ଆଦେଶରେ ଏଇ ସତ୍ସଙ୍ଗ କର୍ମ ଆମମାନଙ୍କର ଚାଲିଛି। କିଛି ସଂସ୍କାର ଆଉ ସଂସ୍କାରରୁ ଉତ୍ପନ୍ନ ହେଉଥିବା ବୃତ୍ତି ଏଇ ବିଷୟରେ ଆମର କିଛି ଆମେ ଚର୍ଚ୍ଚା ରଖିଛେ। ଆଉ ସବୁବେଳେ ଏଇ ଯେତେ ଆମର ବ୍ୟବହାର ଆଚରଣ ସେଇ ସମସ୍ତ ଯାକ ଚିନ୍ତନ ନିଜ ଚିନ୍ତନ ପ୍ରଣାଳୀ ଉପରେ ଆଧାରିତ ରହେ। ଆମେ କୋଉ ଷ୍ଟାଇଲରେ ଚିନ୍ତନଟା କରୁଛୁ, ଆମର ଦୃଷ୍ଟିକୋଣ କ'ଣ? ସମାନ ଦୃଷ୍ଟିକୋଣ, ସମାନ ପ୍ରତିକ୍ରିୟା ସମସ୍ତଙ୍କର ହେଇଥାନ୍ତା, କିନ୍ତୁ ସେମିତି ହଉନି। ଗୋଟିଏ ଘଟଣାରେ 5 ଜଣଙ୍କର 5 ପ୍ରକାର ପ୍ରତିକ୍ରିୟାର କାରଣ ହେଲା ସେମାନଙ୍କର 5 ପ୍ରକାରର ସଂସ୍କାର ଅଛି। ଏଇ ସଂସ୍କାର ଆମର କ୍ଲେଶ ହିସାବରେ ବି କୁହାହେଇଛି। ତ ଏଇ କ୍ଲେଶଟା ହିଁ ମଞ୍ଜି। ଏଇ ସଂସ୍କାର କରୋଡ଼ ଜନ୍ମର ଏଇଟା ହିଁ ମୂଳ। ଆଉ ୟା ଉପରେ ଆମର ଜାଗରୁକ ନଜର ଯଦି ଆମେ ରଖିବା, ତାହେଲେ ଆମେ ଠିକ୍ ସେଇ ବିଷୟ ଗୁଡ଼ାକ ଆମ ହୃଦୟଙ୍ଗମ ହେବ, ଯେଉଁ ବିଷୟ ଗୁଡ଼ାକ ଆମକୁ ଆଭ୍ୟନ୍ତରୀଣ କ୍ରିୟା ପ୍ରତିକ୍ରିୟା ବିଷୟରେ ଅବଧାରଣା ଦେଇ ଚାଲିବ। ମନ କେମିତି, ବୁଦ୍ଧି କେମିତି, ଆତ୍ମା କେମିତି। ଆଜିର ଏଇ ଯେଉଁ ବିଷୟଟା ଅଛି ସେଇଟା ହେଲା ସଂପ୍ରଜ୍ଞାତ ସମାଧି। ଆଉ ଏଇ ସଂପ୍ରଜ୍ଞାତ ସମାଧିରେ ବାହ୍ୟ ବିଷୟ, ତାପରେ ସୂକ୍ଷ୍ମ ବିଷୟ ବା ତନ୍ମାତ୍ରା ଦିଟା ହେଲା, ତାପରେ ଇନ୍ଦ୍ରିୟ ପ୍ରଣାଳୀ ଓ ଚତୁର୍ଥରେ ଆତ୍ମା। ଏଇ 4ଟା ବିଷୟରେ ସମ୍ୟକ ଧାରଣା ଆଜି ନେବା। ସଂପ୍ରଜ୍ଞାତ ସମାଧି ଯେଉଁ ସୂତ୍ରଟା ମୁଁ ପଢ଼ୁଛି, ବିତର୍କ ବିଚାର ଆନନ୍ଦ अस्मिता ରୂପାନୁଗମାତ ସଂପ୍ରଜ୍ଞାତ। ଏଇଥିରେ ସଂପ୍ରଜ୍ଞାତ ସମାଧିର ପରିଭାଷା ଦିଆହେଇଛି। ଆମର 3ଟି ଦ୍ରବ୍ୟ ଥାଏ। ଗୋଟିଏ ହେଲା ଆତ୍ମା, ପ୍ରମାତା, ଯିଏ ଦେଖେ, ଯିଏ ଅନୁଭବ କରେ। ତାପରେ ଇନ୍ଦ୍ରିୟ ପ୍ରଣାଳୀ, ସେଇଟା ପ୍ରମାଣ। ଆଉ ତାପରେ
प्रमेय, प्रमाता, प्रमाण, प्रमेय। एमती हिसाब रे तीनोटी द्रव्य हमको पूर्णता अनुभूति देइथाए। मु आत्मा इंद्रिय प्रणाली प्रमाण आधार रे बाह्य द्रव्य प्रमेय को देखुछि, अनुभव करुछि। याकू आउ गोटे आउ तीनोटी शब्द रे भी कहा जाए। सेटा हेले ग्रहित्री, ग्रहिता, ग्रहिता, ग्रहण आउ ग्राह्य। ए जो तीनटा वस्तु पूर्वर तीनटा प्रमाता, प्रमाण आउ प्रमेय भली समान। एइथरे जो अंतिम तीनोटी अंतिम जो गोटिक रहिला माने प्रमेय जो रहिला बा ग्रहित्री, ग्रहण, ग्राह्य। ग्राह्य जो रहिला ग्राह्य आउ प्रमेय, एई शब्द गुड़िकर दुईटा वस्तु मिले। गोटे हला आपणकर बाह्य द्रव्य, से बाह्य द्रव्य को आपण अनुभव करुछंती। से बाह्य द्रव्यर ना हला ग्राह्य बा प्रमेय। आउ गोटिए सेही प्रमेय किंतु आभ्यंतरीण, सेही ग्राह्य किंतु आभ्यंतरीण। सेटा आउ इंद्रिय रे देखा जिवा वस्तु नुहे। तो गोटिए प्रमेय बा गोटिए ग्राह्य वस्तु हला बाहर दुनियार प्रत्येक द्रव्य। आ गोटे प्रमेय आ गोटिए वस्तु आ गोटे ग्राह्य हला आभ्यंतरीण प्रमेय बा आभ्यंतरीण ग्राह्य। एमिति हिसाब रे बाह्य आउ आभ्यंतरीण ए दीटा हिसाब रे आमर द्रव्यर परिभाषा रहिला। ए दीटा जाक प्रमेय कहि परिवा। आउ ए जो प्रमेय बा ग्राह्य वस्तु रे आमर दुईटी समाधि लागे। गोटे समाधि जोटा कि प्रथम समाधि बाह्य स्थूल वस्तु उपरे लागे, तार ना वितर्क संप्रज्ञात समाधि, वितर्कानुगत संप्रज्ञात समाधि। और द्वितीयटा जोटा सूक्ष्म वस्तु रे लागे, इंद्रिय गोचर नुहे, सेटा हला विचार अनुगत संप्रज्ञात समाधि। एमिति हिसाब रे वितर्क और विचार दुईटे समाधिर दुई प्रकार वस्तु आमे जानिले, बाह्य वस्तु और आभ्यंतरीण सूक्ष्म वस्तु। आभ्यंतरीण सूक्ष्म वस्तुटा तन्मात्रा। ए शब्द आपण माने आगर शुणी सारी छंती। पांचटी तन्मात्रा आमर अछि। से पांचटी तन्मात्रा को जदि आलंबन करी जोगी भावी बसिव, देखी बसिव, तार दर्शन जते बेले होउसी सेटा गोटे समाधिर स्थिति। तो एथिरु प्रथम समाधि वितर्कानुगत जोटा, से समाधिटा आमे जेमिति बाह्य द्रव्य को देखुछु इंद्रिय प्रणाली द्वारा, बाह्य वस्तु को शुणुछु कान द्वारा, जीवा द्वारा, नासे द्वारा, आउ आमर स्पर्शेंद्रिय द्वारा। ये जो बाह्य विषय अनुभूति आमे करुछु,
ଏଇ ବିତର୍କ ସମାଧିଟା ବି ସମାନ, ଠିକ୍ ସେମିତି, କେବଳ ଗୋଟିଏ ଫରକ ରହିବ। ଏଇଥିରେ ଯେତେବେଳେ ଆମେ ବାହ୍ୟ ବିଷୟଟାକୁ ଦେଖୁଛୁ, ଦର୍ଶନ କରୁଛୁ, ଅନୁଭବ କରୁଛୁ, ସେଇ ସମୟରେ ଅନ୍ୟ ଅନ୍ୟ ବିଷୟକୁ ବି ଆମେ କ୍ଷଣ କ୍ଷଣ ଭରରେ ଅନୁଭବ କରି ଚାଲିଥାଉ। ଧରନ୍ତୁ ଆପଣ କୋଉଟା ଗୋଟେ ଦେଖୁଛନ୍ତି, ସେଇ ଦେଖିଲା ସମୟରେ କେବଳ ତାକୁ ହିଁ ଦେଖୁଛନ୍ତି ଏମିତି ନୁହେଁ, ତା ସାଇଡ଼ରେ ବି ଯେଉଁ ଜିନିଷ ଅଛି ତାକୁ ବି ଆପଣ ଦେଖୁଛନ୍ତି। ଆଉ ଖାଲି ଦେଖିବା ନୁହେଁ, କ'ଣ ଶବ୍ଦ ହେଲା ତାକୁ ବି ଆପଣ ଶୁଣି ନେଉଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସଂସାରର ସବୁ ବିଷୟକୁ ଆପଣ କ୍ଷଣ କ୍ଷଣ ଭରରେ ଶୁଣି ଦିଅନ୍ତି, ଜାଣି ନିଅନ୍ତି। ସେଇ ଯେଉଁ ମୁଖ୍ୟ ବିଷୟରେ ଆପଣ ମନଟା ଦେଖୁଛନ୍ତି ବା ଶୁଣୁଛନ୍ତି, ସେଇଥିରେ ମନଟା ପୁରା ପରିମାଣରେ ଲାଗିପାରେ ନାହିଁ। ସେଇ ହିସାବରେ କୁହାଯିବ କି ଏଇଟା ଆମର ପୂର୍ଣ୍ଣ ଏକାଗ୍ରତା ସ୍ଥିତି ନୁହେଁ। ଏଇଟା ହେଲା ସାଂସାରିକ ଏକାଗ୍ରତା। କିନ୍ତୁ ଏଠି ଯେଉଁ ବିତର୍କାନୁଗତ ସପ୍ରଜ୍ଞାତ ସମାଧିରେ ଆପଣ ସେଇ ସମାନ ବସ୍ତୁକୁ ଦେଖିବେ। କିନ୍ତୁ ସେଇ ସମାନ ବସ୍ତୁ ଯେତେବେଳେ ଆପଣଙ୍କର ଚିତ୍ତରେ ପରିଭାଷିତ ହେଇ ଚାଲିଛି, ସେଇ ସମୟରେ ନୂଆ କେଉଁ ଗୋଟିଏ ବିଷୟ ଯଦି ଆସିଗଲା ଚିତ୍ତକୁ, ସେତେବେଳେ ସେଇ ନୂଆ ବିଷୟକୁ ଆପଣ ପୁଣି ଫେରେଇ ଦିଅନ୍ତି। ନା, ମୁଁ ୟାକୁ ଦେଖିବି ନାହିଁ, ମୁଁ ୟାକୁ ଶୁଣିବି ନାହିଁ, ମୁଁ ଏଥିରେ ଇନ୍ଦ୍ରିୟକୁ ଲଗେଇବି ନାହିଁ। ଏଇ ଯେଉଁ ଚେଷ୍ଟାଟା, ଏଇ ଚେଷ୍ଟାର ସ୍ଥିତିଟା ଆପଣଙ୍କର ପରିପକ୍ୱ ହେଇଗଲେ ସେଇଟା ବିତର୍କାନୁଗତ ସପ୍ରଜ୍ଞାତ ସମାଧି ହେଇଯିବ। ପରିପକ୍ୱ ହେଇଗଲେର ଅର୍ଥ ହେଲା ଆପଣ କେବଳ ତାକୁ ହିଁ ଦେଖୁଥିବେ। ଗୋଟିଏ ଖୁମ୍ବକୁ ଦେଖୁଛନ୍ତି, ଖୁମ୍ବ ଛଡ଼ା ଅନ୍ୟ ଭୂମି, ଅନ୍ୟ ଗଛ, ଅନ୍ୟ ମଣିଷର ଅନୁଭୂତି ହେଉନି। ସେମାନେ ସାଇଡ଼ରେ ଥାଇପାରନ୍ତି, କିନ୍ତୁ ସେଇ ଚାରୋଟି ଯାକ ଦ୍ରବ୍ୟରୁ ଆପଣ କେବଳ ଖୁମ୍ବକୁ ଦେଖୁଛନ୍ତି। ଅନ୍ୟର ଅନୁଭୂତି ଆପଣ ନେଉନାହାନ୍ତି, କରୁନାହାନ୍ତି ତ ଆଉ, କେବଳ ଖୁମ୍ବକୁ ଦେଖୁଛନ୍ତି। ଠିକ୍ ସେମିତି ଶୁଣିଲା ବେଳେ କେବଳ ଆପଣ ଶୁଣୁଛନ୍ତି ଗୋଟିଏ ମୁଖ୍ୟ ବିଷୟଟା, ଆଉ ସାଇଡ଼ରେ କିଏ ଅଳ୍ପ ବ୍ୟବହାରରେ କିଛି ଆବାଜ କଲେ କି ଅନ୍ୟ କୌଣସି କାମ କଲେ, ସେଇଟା ଆପଣ ଅନୁଭବ କରୁନାହାନ୍ତି, କେବଳ ଆପଣ ସେଇ ବିଷୟଟାକୁ ଶୁଣୁଛନ୍ତି। ଏମିତି ଯେଉଁ ସ୍ଥିତିଟା ହେଲା, ସେଇଟା ହେଲା ବିତର୍କାନୁଗତ ସମ୍ପ୍ରଜ୍ଞାତ ସମାଧି। କେବଳ ଏତେ ଫରକ, ସଂସାରର ବିଷୟଟା ଚାଲିଥିଲା ବେଳେ ସାଂସାରିକ ଅନ୍ୟ ବିଷୟ ଗୁଡ଼ାକ ବି ମନକୁ ଆସେ, କିନ୍ତୁ ଏଇ ସମାଧିରେ ଅନ୍ୟ ବିଷୟ ଆଉ ଆସିବନି। ଯେଉଁ ବିଷୟରେ ଆପଣ ଇନ୍ଦ୍ରିୟକୁ ଲଗେଇଛନ୍ତି, କେବଳ ସେଇ ବିଷୟରେ ହିଁ ଆପଣ ରହିବେ। ଯେମିତିକି ଗୋଟେ ଦୀପ ଶିଖାକୁ ଦେଖୁଛନ୍ତି, ତ କେବଳ ସେଇ ଦୀପ ଶିଖାକୁ ହିଁ ଦେଖିବେ। ସେଇଟା ମହମବତୀର ନା ଅନ୍ୟ କୌଣସି ଜ୍ୱଳନଶୀଳ ପଦାର୍ଥର, ସେଇଟା ଆପଣ ଆଉ ନିଘା ରଖିବେନି। ମହମବତୀକୁ ଆପଣ ଦେଖିବେନି, ମହମବତୀର ଅନୁଭୂତି ଆପଣ କରିବେନି, କେବଳ ଦୀପ ଶିଖାଟା ରହିବ। ଯେମିତିକି ଅର୍ଜୁନକୁ ପଚାରିଲେ କି ତୁ କ'ଣ ଦେଖୁଛୁ? ସିଏ କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କି ମୁଁ କେବଳ ଗୋଟିଏ ଆଖି ଦେଖୁଛି।
ସିଏ ଆଖିଟାକୁ ଦେଖୁଥିଲେ। ଆଖିର ଉପରେ ଶୁଆର ମୁଣ୍ଡଟାକୁ ସେ ଦେଖୁନଥିଲେ। ଆଉ ଶୁଆର ମୁଣ୍ଡ ବାହାରେ ସେ ଶୁଆର ପୁରା ଶରୀରକୁ ସେ ଦେଖୁନଥିଲେ। ଗଛରେ ବି ଶୁଆଟା ବସିଥିଲା। ଗଛ ପ୍ରତି ତାଙ୍କର ଧ୍ୟାନ ନାହିଁ। କେବଳ ଗୋଟିଏ ଆଖି। এই ସ୍ଥିତିଟା ଆପଣଙ୍କର ବିତର୍କାନୁଗତ ସମ୍ପ୍ରଜ୍ଞାତ ସମାଧି। ଏଇଠି ବିତର୍କାନୁଗତ ସମ୍ପ୍ରଜ୍ଞାତ ସମାଧିରେ ବାହ୍ୟ ବିଷୟଟା ଆମର ଆଲମ୍ବନ ରହିଲା, ଆମର ଆଧାର ରହିଲା ସମାଧିସ୍ଥ ହେବା ପାଇଁ। ଆଉ ଅନ୍ୟ ଦ୍ରବ୍ୟ, ସୂକ୍ଷ୍ମ ଦ୍ରବ୍ୟ ଯୋଉଟା ପଞ୍ଚ ତନ୍ମାତ୍ରା, ସେଇଟା ଦୃଶ୍ୟମାନ ଦ୍ରବ୍ୟ ନୁହେଁ। ସେଇ ଦ୍ରବ୍ୟ ଆମ ଭିତରେ ଅଛି। ପାଞ୍ଚ ତନ୍ମାତ୍ରା, ଶବ୍ଦ ତନ୍ମାତ୍ରା, ସ୍ପର୍ଶ ତନ୍ମାତ୍ରା, रूप तन्मात्रा, रस तन्मात्रा ଓ ଗନ୍ଧ ତନ୍ମାତ୍ରା। ଏଇ ପାଞ୍ଚଟି ସୂକ୍ଷ୍ମ ତତ୍ତ୍ୱ ଆମ ଭିତରେ ଅଛି। ଯେତେବେଳେ ବାହ୍ୟ ଦ୍ରବ୍ୟରେ ବିତର୍କ ଅନୁଗତ ସମ୍ପ୍ରଜ୍ଞା ସମାଧିରେ ସାଧକ ପାରଙ୍ଗମ ହେଇଗଲା, ସିଏ ମନକୁ ବାହ୍ୟ ଦ୍ରବ୍ୟରେ ଲଗେଇବା କୌଶଳ ଶିଖିଗଲା। ତାର ମନଟା ଅନ୍ୟ ଦ୍ରବ୍ୟକୁ ଆଉ ଯାଉନି, ଅନ୍ୟ ବାହ୍ୟ ଦ୍ରବ୍ୟକୁ ଯାଉନି। ସେଇ ସ୍ଥିତିରେ ତାର ଯୋଗ୍ୟତା ବଢ଼ିଗଲା। ଆଉ ସିଏ ଯୋଉ ସୂକ୍ଷ୍ମ ବିଷୟ ତନ୍ମାତ୍ରା ଅଛି, ତାକୁ ଚିନ୍ତନ କରିବା ପାଇଁ ସେ ସମର୍ଥ ହେଇଗଲା। এই ସୂକ୍ଷ୍ମ ବିଷୟଟା, ୟା ଉପରେ ବହୁତ କମ୍ ତତ୍ତ୍ୱ ଅଛି। ବିଶେଷ ତତ୍ତ୍ୱ ୟା ଉପରେ ନାହିଁ। ଆମର ବୈଦିକ ସାହିତ୍ୟରେ ଜଣାପଡ଼େ କି ଯେତେବେଳେ ଆମର ପଞ୍ଚଭୌତିକ ଏଇ ଶରୀର ବନି ନଥାଏ, ଆଉ ସେଇ ଯୋଉ ଶୁକ୍ରାଣୁ ସେଇ ଯୋଉ ସ୍ଥିତି ଥାଏ, ସେଇଥିରେ ଆମର ସୂକ୍ଷ୍ମ ଶରୀରରେ ଏଇ ପଞ୍ଚ ତନ୍ମାତ୍ରା ଉପସ୍ଥିତ ଥାଏ। ସୂକ୍ଷ୍ମ ଶରୀରର 18 ତତ୍ତ୍ୱ ବିଷୟରେ ଆପଣମାନଙ୍କୁ ଜ୍ଞାତ କରେଇ ଦିଆହେଇଛି। ସେଇ 18 ତତ୍ତ୍ୱରେ ଏଇ ପଞ୍ଚ ତନ୍ମାତ୍ରା ବି ଥାଏ, ଶବ୍ଦ ତନ୍ମାତ୍ରା ଆଦି। ଏଇ ଯୋଉ ଦ୍ରବ୍ୟ, ଇଏ ଅଦୃଶ୍ୟମାନ ଦ୍ରବ୍ୟ ଆମ ସୂକ୍ଷ୍ମ ଶରୀର ସାଥିରେ ସିଏ ଚାଲିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ମୋକ୍ଷ ପ୍ରାପ୍ତ ହେବାନି, ସେତେବେଳେ ପର୍ଯ୍ୟନ୍ତ ଏଇ ସୂକ୍ଷ୍ମ ତତ୍ତ୍ୱ ବା ପାଞ୍ଚ ତନ୍ମାତ୍ରା, ଏଇ ତନ୍ମାତ୍ରା ମାଧ୍ୟମରେ ହିଁ ସବୁ ଜୀବଜଗତର ସ୍ଥୂଳ ଶରୀର ଉତ୍ପନ୍ନ ହେଇଥାଏ। ଏଇ ତନ୍ମାତ୍ରାକୁ କୁହାହୁଏ କି ଇଏ ଯେମିତି ବ୍ଲଟିଂ ପେପର। କାଳି ପଡ଼ିଗଲେ ଆମେ ବ୍ଲଟିଂ ପେପରରେ ତାକୁ ଶୋଷଣ କରିଦେଇଥାଉ। ଠିକ୍ ସେମିତି ମାତୃଗର୍ଭରେ ଯେତେବେଳେ ଛୁଆର ପଞ୍ଚଭୌତିକ ଶରୀର ପ୍ରାରମ୍ଭ ହେଇନି, ସେତେବେଳେ ମଧ୍ୟ ଏଇ ଶରୀରଟା ଥିବାରୁ, ସୂକ୍ଷ୍ମ ଶରୀର ଆଉ ସେଥିରେ ଏଇ ତନ୍ମାତ୍ରାଟା ଥିବାରୁ, ଏଇ ତନ୍ମାତ୍ରା ମାର ପେଟରୁ ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧକୁ ଗ୍ରହଣ କରି ଚାଲେ। ସେଇ ତନ୍ମାତ୍ରା ଆସ୍ତେ ଆସ୍ତେ ବିକଶିତ ହେଇ ସେଇ ତନ୍ମାତ୍ରା ଦ୍ୱାରା ମାତୃଗର୍ଭରେ
आकाश वायु अग्नि जल आउ पृथ्वी को अवशोषण करी करी एई शरीरटा मातृगर्भरे बनी चाले। जहाँ खाइब रस तन मात्रा ताको ग्रहण करिब, जो शब्द माँ शुणिब से शब्द से ता पाखକୁ ଯିବ। सेमिति शब्द स्पर्श रूप रस गंध द्वारा आकाश वायु अग्नि जल पृथ्वी आस्ते आस्ते बढ़ी चलती। सेमाने बढ़ी चलती कहबार अर्थ है आमर शरीर गठन हो चले। तो सूक्ष्म तत्व ताकू केमिति साक्षात्कार करिवा सेटा ध्यान रा गोटे अंश है पारे कि आमे बाह्य द्रव्यर रूप को अनुभव करुथिबारु बाह्य द्रव्यर ध्यानटा सहज होता है, किंतु सूक्ष्म तत्वर ध्यान रा सेमिति इंद्रिय गोचर न हेबारु सेटा केवल तार गुण कर्म स्वभाव रा चिंतन रे सीमित रही जीवो। जेमिति कि उदाहरण स्वरूप सूक्ष्म तत्व गोटे आम माध्याकर्षण शक्तिटा गुरुत्वाकर्षण शक्ति व माध्याकर्षण शक्ति ग्रेविटेशनल फोर्स सेटा तो अच्छीर अर्थ से द्रव्यर उपस्थिति रे किछि किछि कर्म होउथिबो, से द्रव्यर किछि गुण थिबो आउ प्रत्येक द्रव्यर से गुण आधार रे से द्रव्य को आमे दर्शन करि थाउ। एणु वर्तमान सूक्ष्म तत्वर दर्शन विषय चली टिके गंभीर विषय देखंतु। बाह्य द्रव्यर दर्शन सहज, किंतु सूक्ष्म तत्वर दर्शन विषय कथा चली। तो ये जो ग्रेविटेशनल फोर्स बा माध्याकर्षण शक्ति अच्छी, माध्याकर्षण शक्ति थिले कौन हुए, माध्याकर्षण शक्तिर गुण कौन, सेटा आग आमको निज मनरे धरी रखिवाकू पड़िबो जानिबा पाई कि एठी माध्याकर्षण शक्ति अच्छी ना नहीं। आउ से सूक्ष्म द्रव्यर गुण को जदि जड़े मनरे बा बुद्धि रे उतारी नहीं ताहले सी गुण आधार रे जो दर्शन करवा कथा सूक्ष्म द्रव्य को सेटा संभव होबनी। आपण को कहले कि गुरुत्वाकर्षण एठी अच्छी प्रमाण करंतु, आपण गोटे फूल को ऊपर छाड़ी देवे, तल को गले कहिबे कि देख से फूलटा तले पड़ीगला कारण फूल को आम पृथ्वी टाणु अच्छी। जो प्रत्येक द्रव्य को पृथ्वी टाणे यही पदक यही ज्ञान टिकक जदि आपणकर मनरे न थांता ताले आपण या को बुझी पारिबेनी। जेमिति कि गोटे गाँवली गाँ को जीवे, से गाँवली गाँव लोक को कहे भाई एठी माध्याकर्षण शक्ति अच्छी, सी अविश्वास करिवो। तापरे आपण से उदाहरण भी देवे, गोटे पत्थर को ऊपर तल को पके देवे, देख केमती टाणिला, सी सेटा को ग्रहण करिवोनी। सी कहबो एटा अभ्यास, एटा हुए, एटा सबुदिन हुए। एमिति भावरे सूक्ष्म द्रव्यर दर्शनटा तार गुण आधार रे ही थाए, कहीं ना से सूक्ष्म द्रव्यटा पंचेंद्रिय ग्राह्य नुहे। पंचेंद्रिय ग्राह्य नुहे अर्थ से शब्द स्पर्श रूप
ରସ ଆଉ ଗନ୍ଧ ନଥାଏ। ଏହି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ନଥିବାରୁ ସେଇ ଦ୍ରବ୍ୟ ପଞ୍ଚେନ୍ଦ୍ରିୟ ଗ୍ରାହ୍ୟ ହେଇ ନ ପାରୁଥିବାରୁ ଆମେ ତାକୁ ଅନୁଭବ କରିବା ପାଇଁ କେବଳ ତାର ଗୁଣକୁ ଅନୁଭବ କରିବାକୁ ପଡ଼ିବ। ଗୁଣ ଓ କ୍ରିୟା ଏଇ ଦୁଇଟି ଜିନିଷ, ଏଇଟା ଟିକେ ମନେ ରଖିବାର ଜିନିଷ, ଆପଣମାନେ ମନେ ରଖିବେ। ପଦାର୍ଥ 6 ପ୍ରକାର ପଦାର୍ଥ, ସେଟା 6 ପ୍ରକାର ଦ୍ରବ୍ୟ ଆଦି ଅଛି। ସେଥିରୁ ଦୁଇଟା ପଦାର୍ଥ ହେଲା, ଗୋଟେକୁ ଗୁଣ କୁହାଯାଉଛି ଆଉ ଗୋଟେକୁ କ୍ରିୟା କୁହାଯାଉଛି। ତ ଏଇ ଗୁଣ ଆଉ କ୍ରିୟା ଏଇ ଦୁଇଟା ଆଧାରରେ ଆପଣ ସୂକ୍ଷ୍ମ ଦ୍ରବ୍ୟକୁ ଦର୍ଶନ କରନ୍ତି। ଯେମିତିକି ଏଇ ଯେଉଁ ଶରୀର ଅଛି, ଏଇ ଶରୀର ଆମେ ନୁହେଁ, କିନ୍ତୁ ଏଇ ଶରୀରରେ ଆମେ ଥିବା ପର୍ଯ୍ୟନ୍ତ ଏଇ ଶରୀର କ'ଣ କ'ଣ କରିପାରୁଛି ଏଇଟା ଆମେ ଜାଣିଛୁ ଆଉ କହୁଛୁ ହଁ ହଁ ଏଇ ଶରୀରରେ ଆତ୍ମାଟା ଅଛି। ଆତ୍ମା ସୂକ୍ଷ୍ମ ଦ୍ରବ୍ୟ, ସୂକ୍ଷ୍ମ ଦ୍ରବ୍ୟ ଇନ୍ଦ୍ରିୟ ଗୋଚର ନୁହନ୍ତି, କିନ୍ତୁ ଆତ୍ମାର ଗୁଣ ଓ କ୍ରିୟା ଏଇ ଦୁଇଟା ଆଧାରରେ ଆପଣ କହନ୍ତି ହଁ ଆତ୍ମା ଅଛି, କିମ୍ବା କହିଦିଅନ୍ତି ଆତ୍ମା ନାହିଁ, ଚାଲିଗଲାଣି। ଏମିତି ଭାବରେ ଅନୁମାନ ଦ୍ୱାରା ତାର ଦର୍ଶନ କରାଯାଏ, ଆଉ ସେଇଟା ଗୋଟିଏ ସମାଧିର ସ୍ଥିତି। ତ ଏଇ ସବୁଯାକ ଆମର ଦ୍ୱିତୀୟ ସମାଧି ବିଷୟରେ କୁହାହେଲା। ଦ୍ୱିତୀୟ ସମାଧି ହେଲା ବିଚାର ଅନୁଗତ ସମାଧି। এই ଯେଉଁ ପ୍ରଥମ ସମାଧି ଆଉ ଦ୍ୱିତୀୟ ସମାଧି ଅର୍ଥାତ ବିତର୍କ ସମାଧି ଆଉ ବିଚାର ସମାଧି, ୟାକୁ ଆଗରେ 42 ନମ୍ବର ସୂତ୍ରରେ ଆଉ ଟିକେ ବ୍ୟାଖ୍ୟା କରାଯିବ। ଏଇ ବିତର୍କ ଅନୁଗତ ସମାଧି ଇଏ ପୁଣି ଦୁଇ ପ୍ରକାରର ହବ। ତାକୁ ସମାଧି ଶବ୍ଦ କୁହା ହେଇନି, ସମାପତ୍ତି ଶବ୍ଦରେ ଉଚ୍ଚାରିତ କରାହେଇଛି। ଆଉ ପୁଣି ବିଚାରା ଅନୁଗତ ସମାଧି ବି, ସେଇଟା ବି ଦୁଇ ପ୍ରକାର ସମାଧି। এইটা ଆଗେ ଆମେ ଦେଖିବା, ଆଜି ଏଥିରେ ରହିବା। ତିନିଥର ପ୍ରଭୁଙ୍କର ଓମ୍ ନାମ ନେବା ଆଉ ଶାନ୍ତି ପାଠ। शांति शांति शांति। सर्वेभ्यो नमः। सबको सादर नमस्ते जी।